ପିଲାମାନେ ଆଜି ଆମେ ଆୱାର ସ୍କୁଲ ଓଡ଼ିଆରେ ଆମ ବିଦ୍ୟାଳୟ ରଚନାଟିକୁ ଇଂରାଜୀ ଓ ଓଡ଼ିଆରେ ଶିଖିବା। ଦି ନେମ୍ ଅଫ୍ ଆୱାର ସ୍କୁଲ ଇଜ୍ କଣ୍ଟିପୁର ଏମ୍ ଇ ସ୍କୁଲ। ଆମ ବିଦ୍ୟାଳୟର ନାମ କଣ୍ଟିପୁର ମଇ ବିଦ୍ୟାଳୟ। ଇଟ୍ ୱାଜ୍ ଏଷ୍ଟାବ୍ଲିଶଡ଼ ଇନ୍ 1921। ଏହା 1921 ମସିହାରେ ପ୍ରତିଷ୍ଠା ହୋଇଥିଲା। ଦେଆର୍ ଆର୍ ଟୁ କ୍ଲାସେସ୍ ଇନ୍ ଇଟ୍। ଏଠାରେ ଦୁଇଟି ଶ୍ରେଣୀ ଅଛି। ଦେଆର୍ ଆର୍ ଥ୍ରୀ ଟିଚର୍ସ ଇନ୍ ଆୱାର ସ୍କୁଲ। ଆମ ବିଦ୍ୟାଳୟରେ ତିନି ଜଣ ଶିକ୍ଷକ ଅଛନ୍ତି। ନିୟର୍ଲି 100 ଷ୍ଟୁଡେଣ୍ଟସ୍ ରିଡ୍ ଇନ୍ ଦିସ୍ ସ୍କୁଲ। ଆମ ବିଦ୍ୟାଳୟରେ ପାଖାପାଖି 100 ଜଣ ଛାତ୍ରଛାତ୍ରୀ ପଢ଼ନ୍ତି। ଦେଆର୍ ଇଜ୍ ଏ ଗାର୍ଡ଼େନ୍ ଇନ୍ ଫ୍ରଣ୍ଟ ଅଫ୍ ଆୱାର ସ୍କୁଲ। ଆମ ବିଦ୍ୟାଳୟ ଆଗରେ ଗୋଟିଏ ବଗିଚା ଅଛି। ୱି ହେଭ୍ ଏ ପ୍ଲେ ଗ୍ରାଉଣ୍ଡ ଇନ୍ ଆୱାର ସ୍କୁଲ। ଆମ ବିଦ୍ୟାଳୟରେ ଗୋଟିଏ ଖେଳ ପଡ଼ିଆ ଅଛି। ଏଭ୍ରି ଡେ ୱି ପ୍ଲେ ଇନ୍ ଦିସ୍ ପ୍ଲେ ଗ୍ରାଉଣ୍ଡ। ପ୍ରତିଦିନ ଆମେ ଏହି ପଡ଼ିଆରେ ଖେଳୁ। ଆୱାର ସ୍କୁଲ ଇଜ୍ ଏନ୍ ଆଇଡ଼ିଆଲ ସ୍କୁଲ। ଆମ ବିଦ୍ୟାଳୟ ଏକ ଆଦର୍ଶ ବିଦ୍ୟାଳୟ। ଦେଆର୍ ଆର୍ ମେନି ଟ୍ୟାଲେଣ୍ଟେଡ଼ ଷ୍ଟୁଡେଣ୍ଟସ୍ ଇନ୍ ଆୱାର ସ୍କୁଲ। ଆମ ବିଦ୍ୟାଳୟରେ ଅନେକ ପ୍ରତିଭାଶାଳୀ ଛାତ୍ରଛାତ୍ରୀ ଅଛନ୍ତି। ସୋ ୱି ଆର୍ ପ୍ରାଉଡ଼ ଅଫ୍ ଆୱାର ସ୍କୁଲ। ତେଣୁ ଆମ୍ଭେମାନେ ଆମ ବିଦ୍ୟାଳୟ ପାଇଁ ଗର୍ବିତ। କିଛି କଠିନ ଶବ୍ଦର ଓଡ଼ିଆ ଅର୍ଥ। ଏଷ୍ଟାବ୍ଲିଶଡ଼ ଅର୍ଥ ପ୍ରତିଷ୍ଠା, ଆଇଡ଼ିଆଲ ଅର୍ଥ ଆଦର୍ଶ, ପ୍ରାଉଡ଼ ଅର୍ଥ ଗର୍ବିତ, ଇନ୍ ଫ୍ରଣ୍ଟ ମାନେ ଆଗରେ।